ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଶ୍ରାବଣ ମାସର ଶିବଙ୍କ ପୂଜା ଅର୍ଚ୍ଚନା ବିଧି ବିଷୟରେ ଆସନ୍ତୁ ଜାଣିବା। ଶାସ୍ତ୍ର ପୁରାଣ ଅନୁସାରେ ବର୍ଷକୁ ହେଉଛି 12 ମାସ। ହିନ୍ଦୁ ଧର୍ମରେ 12 ମାସ ମଧ୍ୟରୁ ଶ୍ରାବଣ ମାସ ହେଉଛି ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ମାସ ଅଟେ। ଏହି ଶ୍ରାବଣ ମାସଟି ଭଗବାନ ଭୋଳାନାଥଙ୍କ ପ୍ରିୟ। ଏଥିପାଇଁ ଏହି ମାସରେ ବିଧି ବିଧାନ ଅନୁସାରେ ବାବା ଭୋଳାନାଥଙ୍କୁ ପୂଜା ଅର୍ଚ୍ଚନା କଲେ ଅଟକିଥିବା ସମସ୍ୟା ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସରେ ବାବା ଭୋଳାନାଥ ଭକ୍ତ ପ୍ରତି ଶୀଘ୍ର ଆକୃଷ୍ଟ ହୋଇଥାନ୍ତି ବୋଲି କୁହାଯାଏ। କୁହାଯାଏ କି ଶିବଙ୍କୁ ବେଲପତ୍ର ଓ କ୍ଷୀର ପାଣି ଚଢ଼େଇଲେ ହିଁ ଭକ୍ତଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ସୃଷ୍ଟିରେ ରକ୍ଷାକର୍ତ୍ତା ବିଷପାନ କରୁଥିବା ଭକ୍ତମାନଙ୍କୁ ଭୋଳାନାଥ ସବୁ ମନସ୍କାମନା ବହୁତ ଶୀଘ୍ର ପୂରଣ କରିଥାନ୍ତି। ଭୋଳା ବାବା ଦୟା, ମାୟା, କରୁଣା ଦେଖିକି ବି ଯିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏଥିପାଇଁ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କ କୃପାରୁ ପାଇଁ ଭକ୍ତମାନେ ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରନ୍ତି। ତା ସଙ୍ଗେ ସଙ୍ଗେ ବୋଲବମ୍ ଯାତ୍ରା ବି କରିଥାନ୍ତି। ଭଗବାନ ଭୋଳାନାଥଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଶିବଙ୍କ ଚାଳିଶା ଆଉ ଆରତି କରିବା ଉଚିତ। ଏହିପରି ପୂଜା ଓ ଆରାଧନା କଲେ ବାବା ଭୋଳାନାଥ ଆକୃଷ୍ଟ ହୋଇଥାନ୍ତି ଓ ଭକ୍ତଙ୍କ ମନସ୍କାମନା ଶୀଘ୍ର ପୂରଣ କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।